ସାନ୍ତାଳ ସେମାନଙ୍କର ମୁଖ୍ୟ କାର୍ଯ୍ୟ କୃଷି କାର୍ଯ୍ୟ ଥିଲା। ପୂର୍ବରୁ ସେମାନେ ଶିକାର କରିବା, ମାଛ ଧରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କୃଷି କାର୍ଯ୍ୟରେ ନିବୃତ୍ତ ରହିଲେ। ପୂର୍ବରୁ ସେମାନେ ହାଜାରିବାଗ, ମନଭୂମ, ବୀରଭୂର ଅଞ୍ଚଳରେ ବସବାସ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବିହାରର ରାଜମହଲ ପର୍ବତ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥିଲେ। 1832 ମସିହାରେ ବ୍ରିଟିଶ ସାନ୍ତାଳ ଅଞ୍ଚଳ ନିର୍ଦ୍ଧାରିତ କରିଥିଲା। ଏହାକୁ ଆମେ ଦମନ ଇ କୋ ବୋଲି କହିଥିଲୁ। ଅତ୍ୟଧିକ କର ଏବଂ ଜମିଦାରମାନଙ୍କ ଦ୍ୱାରା ସାନ୍ତାଳ ଅଞ୍ଚଳ ଅଧିକାର ଯୋଗୁଁ 30 ଜୁନ 1855 ମସିହାରେ ସିଧୁ ମୁର୍ମୁ, କାନୁ ମୁର୍ମୁଙ୍କ ନେତୃତ୍ୱରେ 10,000 ସାନ୍ତାଳ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ କରିଥିଲେ। ଏହାକୁ ସାନ୍ତାଳ ବିଦ୍ରୋହ ବୋଲି କୁହାଯାଏ। ଏହି ଆନ୍ଦୋଳନରେ ସିଧୁ ମୁର୍ମୁ ଏବଂ କାନୁ ମୁର୍ମୁଙ୍କର ଭଉଣୀ ଫୁଲୋ ଏବଂ ଜାନ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗୁଁ ସିଧୁ ମୁର୍ମୁ, କାନୁ ମୁର୍ମୁ ଏବଂ 15,000 ସାନ୍ତାଳକୁ ହତ୍ୟା କରି ବ୍ରିଟିଶ ଏହି ଆନ୍ଦୋଳନ ସହଜରେ ଦମନ କରିଥିଲା। ଏହି ଆନ୍ଦୋଳନର ମହତ୍ୱପୂର୍ଣ୍ଣ ଭୂମିକା ଏହା କି ଏହା ଆଧୁନିକ ସାନ୍ତାଳ ଏକତା ସୃଷ୍ଟି କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଥ୍ୟାଙ୍କ ୟୁ।